ଆରେ ପୁଚୁକା କ'ଣ କିରେ ସକାଳୁ କୁଆ ଯାଇଥିଲୁ ତୋର ଦେଖା ନାହିଁ। ବଜାରକୁ ଯାଇଥିଲି ପରା। କ'ଣ ହଜାର? ଆରେ 1000 ଟଙ୍କା କୋଉଠୁ ପାଇଲୁ? ଜେଜେ ହଜାର ନୁହେଁ ବଜାର। ସେଇଆ କହୁନୁ। ହଉ କ'ଣ ଖାଇଥିଲୁ କହିଲୁ? ମ୍ୟାଗି ଖାଇଥିଲି ହେ ପରା। ମାଗିକି ଖାଇଛୁ? ହଇରେ ତୋର ବେପାର କ'ଣ ଅଭାବ ଯେ ମାଗିକି ଖାଉଛୁ? ଓହୋ ମ୍ୟାଗି ଖାଇଛି ମ୍ୟାଗି। ଆରେ ମାଗିଠୁ ଖାଇଛୁ? ହଁ ମାଗି ଜିନିଷ ସବୁ ଭଲ ଯେ। ମ୍ୟାଗି ତିଆରି କରି ବୋଉ ଦେଇଛି ହେଲା। କୋଉଠାକୁ କିଛି ଶୁଭୁନି। ହଉ ଭଲ ହେଲା ଖାଇଛୁ, ହେଲେ ମୋ ପାଇଁ କ'ଣ ଆଣିଛୁ? ତମ ପାଇଁ ଆଣିଛି ବରା। ଖରା? କହନି ଖରା କଥା। ଏ ବର୍ଷ ଏତେ ଖରା ହେଉଛି ମଣିଷର ତଳଠୁ ଉପର ଯାଏଁ ଝାଳ ବହୁଛି। କାଲା ବୁଢ଼ା ହାବୁଡ଼େ ପଡ଼ିଲି। କହି କହି ମୋ ତଣ୍ଟି ଶୁଖିଗଲାଣି। ବରା ଘୁଗୁନି ବରା। କ'ଣ ଶୁଭୁନି? ଆରେ ମୋତେ ଶୁଭୁନି ଭଲ କହୁଛୁ। ତୁ ତ ଯାହା କହୁଛୁ ମୁଁ ଶୁଣୁଛି ପରା। ବରା ଘୁଗୁନି ବରା। ଓହୋ ବରା? ଆଜି ଏକଥା କହୁନୁ, ଏତେ ବଡ଼ ପାଟି କ'ଣ କରୁଛୁ? ମୁଁ କ'ଣ କାଲା? ନାଇଁ ମୁଁ ହେଉଛି କାଲା। ବୁଢ଼ା ନ ମରି ବଞ୍ଚିଛି। ଜନସଂଖ୍ୟା କମିଯାନ୍ତେ ମୁଁ ଯାଉଛି। ବୁଢ଼ା ନହେଲେ ଭଡ଼ ହେବ। ଆରେ ପୁଚୁକା, ଆରେ କୁଆ ଗଲୁକୁରେ? ଆ ନହେଲେ ପୁଅକୁ ବହେ ଖୋବିବି, ଭରା ମାର ଦେବି।